गुड मॉर्निंग स्टूडेंट, गुड मॉर्निंग आल ऑफ यू। तो पूर्व क्लास रे आम कैस्टन पढ़ते आ पूर्व क्लास रे पी ग्यारन जिते आम ब्लास्ट फर्नेस रे पी ग्यारन सृष्टि होचे पी ग्यारन डर नहीं आम कौन करे कास्टर कास्टिंग कले कास्टायरन अच्छे कास्टायरन पुणी रिहीटिंग कराया बेले सी हम रॉड आयरन। इट इज द प्यूरिस्ट आयरन ओर बोली कह जाए ये हूँ सब उत्तम लुहा जोड़ा कि बड़ बड़ ब्रिज गुड़िक व्यवहार कराए। रॉट आयरन पिग आयरन कास्ट आयरन पुणी रिहीटिंग करवा तो हम रॉट आयरन बुझिपार ना। रॉट आयरन देख विभिन्न प्रकार आयरन गुड़िक देख क्रिस्टल गुड़ विभिन्न प्रकार तर विभिन्न प्रकार जो क्रिस्टल गुड़ कौ टाइप रोचे। रॉट आयरन कौन ना इट इज द आयरन इट इज द प्यूरिस्ट फॉर्म ऑफ आयरन लुहार उत्तम लुहा हूँ रॉट आयरन। इट इज परसेंटेज ऑफ 99.9% ऑफ आयरन अनस्पद 0.9 भाग हूँ एन आयरन रोचे और किसी अंश कार्बन अदर मेटाल रोचे। देन हीटेड जो आम कास्ट आयरन ना हिटिंग करवा है सी आम रॉट आयरन हम कि रॉट आयरन कौन हो डज नॉट मेल्ट। रॉट आयरन कौन अच्छे पूरा ये 99.9% आयरन रही तेणु ये मेल्टिंग हम ना बट ये न मेल्टिंग आर अन्य प्रोसेस होचे इट बिकम्स पेस्टी इन द फॉर्म ऑफ इट कैन बी फॉर्ग एनी शेप आपको तुम गरम कर जे प्रकार आकृति तुम कर दी। आजिकल आधुनिक जुगर दीटा मेथड रॉट आयरन सृष्टि होचे गोटे हूँ पोडलिंग प्रोसेस आ गोटे हूँ आस्ट्रन बेयर प्रोसेस भी कह बुझे। वर्तमान जुगरे रॉट आयरन दी प्रकार प्रोसेस रोचे गोटे हूँ पुडलिंग प्रोसेस आ गोटे हूँ आस्ट्रन बेयर प्रोसेस भी कहा जाए हला बुझे ना। तो रॉट आयरन विषय देखा दीटा प्रोसेस पुडलिंग प्रोसेस कौन ना रॉट आयरन इज मैन्युफैक्चर बाय द रिफाइनिंग ऑफ पी आयरन नहीं ताको रिफाइनिंग करी आमे रॉट आयरन सृष्टि होते रिफाइनिंग पी आयरन जो रिफाइनिंग कर जो किसी सिलिकॉन अंश थी से सिलिकॉन अंशटा कौन करमूव कलापर ताने किसी फॉस्फोरस अंशटा मैं रिमूव करा जो सिलिकॉन आ फॉस्फोरस पी आयरन बाहरी पड़ा से कौन करा ग्राफाइट आउ कार्बन मिसा हे पी आयरन मिसलापर ताकू नि गोटे फर्नेस पुडलिंग फर्नेस बोली कह जाए जमी कास्ट आयरन कापुला फर्नेस पी आयरन ब्लास्ट फर्नेस सेमती एवं रॉट आयरन पुडलिंग फर्नेस अच्छे से पुडलिंग फर्नेस पकेवा नहीं है उपादान पकेला हिटिंग कले से ऑटोमेटिक कौन हम रॉट आयरन हो पार है। पुडलिंग फर्नेस कोईला नहीं जला हे तेणु तार अन्य नाम हूँ रेभेरी बैटरी फर्नेस यहाँ हूँ रेभेरी बैटरी फर्नेस जोड़ी देख फुइल अच्छी ये हूँ फुइल इंधन लगे ये पुडलिंग होल्डा से हार्टा तला निया जला हे जलैले से ऑटोमेटिक सृष्टि हे रॉट आयरन बुझिपे है। रॉट आयरन हूँ रेभेरी बैटरी फर्नेस जिते तुम विभिन्न जो तार उपादान गुड़क नहीं पकेब पकेला हिट कोईल नहीं कोईला नहीं हिटिंग कर हिटिंग कलापर से कौन अच्छे ऑटोमेटिक जो पूरा मेल्टिंग सी आम रेभेरी रूफ जो छात अच्छे जो पड़े मल्टन पुल गुड़िक तरल लुहा गुड़िकपटे जीव गलापर कौन करापर फर्नेस हिटिंग जो तार चार्जिंग बेल बाजी बाजिला कौन कर फर्नेस मल्टन पुल गुड़ बाहर हला मल्टन पुल गुड़ बाहर से आम कौन अच्छे विभिन्न प्रकार सेप बन पार बुझाने यो रॉट आयरन डा विभिन्न प्रकार आमर ब्रिज एगुड़क जेहेतु ये हेवी स्ट्रॉन्ग मेटल एटा हूँ पुडलिंग प्रोसेस आस्ट्रन बेयर प्रोसेस कौन अच्छे ना ये प्रोसेस कौन अच्छे मल्टन पी आयरन जो मल्टनटा निब
ତାହେଲେ କିଛି ଷ୍ଟିଲ୍ ସ୍କ୍ରାପ୍ ମିଶାହେବ। ଷ୍ଟିଲ୍ କ୍ରାପ୍ କାହିଁ ମିଶାହେବ ନା, ଷ୍ଟିଲ୍ କ୍ରାପ୍ ମିଶାଇଲେ ମେଟାଲ୍ଟା ଟିକିଏ ହାର୍ଡ଼ ରହିବ, ତାହେଲେ ଷ୍ଟିଲ୍ କ୍ରାପ୍ ମିଶାଇକି ତାକୁ ରିଫାଇନିଂ କରାହେବ। କାହିଁରେ ବିସ୍ମାର୍ କନଭର୍ଟର ହେଲା, ଗୋଟେ ମେସିନ୍ ଅଛି ବିସ୍ମାର୍ କନଭର୍ଟର। ବିସ୍ମାର୍ କନଭର୍ଟର କ'ଣ କରାହେଉଛି, ତାକୁ ରିଫାଇନିଂ କରାହେବ। ରିଫାଇନିଂ କଲା ପରେ ଯେଉଁ ମଲ୍ଟନ୍ ମେଟାଲ୍ଟା ନିଆଯିବ, ତାକୁ କ'ଣ ଅଛି ଓପନ୍ ହାର୍ଟ ଫର୍ନେସ୍ ଅଛି, ଆଷ୍ଟ୍ରମ୍ ବେୟର୍ ପ୍ରୋସେସ୍ ବୋଲେ ଓପେନ୍ ହାର୍ଟ ଫର୍ନେସ୍ରେ କ'ଣ କରାହେବ, ତାକୁ ପକାହେବ। ପକାଇଲା ପରେ ଯେଉଁ ସିଲିକେଟ୍ଟାକୁ ରିମୁଭ୍ କରାହେବ, ହେଲା, କାର୍ବନ୍ ବି ରିମୁଭ୍ କର। କଲା ପରେ ଯେଉଁ ସ୍ଲାଗ୍ ଟିକେ ଖଦରା ଖଦରା ଅଂଶ ରହିବ, ସେଗୁଡ଼ିକ ଗୋଟେ ପେଷ୍ଟି, ଗୋଟେ ପେଷ୍ଟ ପେଷ୍ଟ ଟାଇପ୍ର ସେ କ'ଣ କରିବ, ବାହାରିବ। ହେଲା, ବାହାରିଲା ପରେ ତାକୁ ନିଆହେବ, ପୁଣି ହିଟ୍ ଦିଆହେବ। ହିଟ୍ ଦେଲା ପରେ ସେ ରୋଲିଂ ହେଇ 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 ଅଟୋମେଟିକ୍ ରଟ୍ ଆଇରନ୍ ସୃଷ୍ଟି ହେବ, ବୁଝିପାରୁଛ ନାଇଁ। ତାହେଲେ କମ୍ପୋଜିସନ୍ ଅଫ୍ ରଟ୍ ଆଇରନ୍, ରଟ୍ ଆଇରନ୍ ସୃଷ୍ଟି କରିବା ପାଇଁ କ'ଣ କ'ଣ କମ୍ପୋଜିସନ୍ ମନ ଦେଇ ବୁଝ। ରଟ୍ ଆଇରନ୍ରେ ପ୍ରଥମେ ହେଲା ଆଇରନ୍, ଆଇରନ୍ କେତେ ପରସେଣ୍ଟ ରହିବ, 99.9। ଅନେସ୍ପଦ 0.9% ହେଉଛି ଆଇରନ୍, 0.02% ହେଉଛି କାର୍ବନ୍, 0.1% ହେଉଛି ସିଲିକନ୍, 0.02% ହେଉଛି ମାଙ୍ଗାନିଜ୍, 0.02% ହେଉଛି ସଲଫର, 0.05% ହେଉଛି ଫସ୍ଫରସ୍। ଏହି ପ୍ରକାର ଆମର କମ୍ପୋଜିସନ୍ ଅଫ୍ ରଟ୍ ଆଇରନ୍, ଆଇରନ୍ ରଟ୍ ଆଇରନ୍ରେ ଏତିକି ମେଟାଲ ଗୁଡ଼ିକ ରହି ରଟ୍ ଆଇରନ୍ ଦେଉଛି। ଇଟ୍ ଇଜ୍ ଦ ପ୍ୟୁରିଷ୍ଟ ଅଫ୍ ଆଇରନ୍, ଇଏ ହେଉଛି ପ୍ୟୁରିଷ୍ଟ ଆଇରନ୍ର 99% ଆଇରନ୍, ବୁଝିପାରୁଛ ନା ନେ। ହେଲା, ତାପରେ ହେଲା ପ୍ରପର୍ଟିସ୍ ଆଣ୍ଡ ୟୁଜେସ୍ ଅଫ୍ ରଟ୍ ଆଇରନ୍, ରଟ୍ ଆଇରନ୍କୁ କେଉଁ କେଉଁ ଜାଗାରେ ବ୍ୟବହାର କରାହେଉଛି, ତା ପ୍ରପର୍ଟି, ତା ଧର୍ମ କ'ଣ, ଆଉ ତା'ର ବ୍ୟବହାର କ'ଣ। ଦେଖ, ପ୍ରଥମେ ହେଲା ପ୍ରପର୍ଟିସ୍ ହେଲା ମେଲାବୁଲ୍ ଆଣ୍ଡ ଡକ୍ଲିଟ୍, ହେଲା, ଆର ଧର୍ମ ହେଉଛି ଆକୁ ଯଦି ଆମେ ହିଟିଂ କରି ବାଡ଼େଇବା, ଇଏ ମେଲାବୁଲ୍ ଡକ୍ଲିଟ୍ ହେବ। ଇଟ୍ କ୍ୟାନ୍ ନେଇଦର ବି ହାର୍ଡ଼ ନାହିଁ ନର୍ ବି ଟେମ୍ପରେଡ଼, ହେଲା, ଯେଉଁ ରଟ୍ ଆଇରନ୍ଟା ହାର୍ଡ଼ନିଂ ନାହିଁ କି ଟେମ୍ପରିଂ ନାହିଁ, ସେଗୁଡ଼ିକୁ ଆଜି ଆର୍ଚି ଲେକ୍ଚର୍ ୱାର୍କସ୍ ଏଗ୍ରିକଲଚର୍ ବିଭିନ୍ନ ଆର୍ଚି ଟେକ୍ଚରାଲ୍ ୱାର୍କ ପାଇଁ ଆମେ ବ୍ୟବହାର କରିପାରିବା। ଜ୍ୱର ଟାଇରେନ୍ଟା ଟଫ୍ ସକ୍ ରେଜିଷ୍ଟାନ୍ସ, ଫାଇବର ଷ୍ଟ୍ରକ୍ଚର୍ ଟିକେ ରହିବ, ଇଲାଷ୍ଟିକ୍ ଟାଇପ୍ର, ସେଗୁଡ଼ା ଯେଉଁ ଆମ ଯେଉଁ କ୍ରେନ୍ ହୁକ୍, ଆଉ ଯେଉଁ ବଡ଼ ବଡ଼ ଯେଉଁ କ୍ରେନ୍ ଗୁଡ଼ିକ ହାଇଜାକ୍ କରୁଛି ତା'ର ହୁକ୍ ଗୁଡ଼ିକ, କାହିଁକି ହୁକ୍ଟା ଦେଖ ଗୋଟେ ଜିନିଷଟା ଯଦି ବହୁତ ଦୂର ଉଠେଇବା ହେଲେ, ଯଦି ହୁକ୍ଟା ସେ ପ୍ରକାର ମେଟାଲ୍ ତିଆରି ହୋଇଥିବ, ତାହେଲେ ହୁକ୍ ସେଟା ବାହାରି ପଡ଼ିଲେ କ'ଣ ହେଉଛି, ଜିନିଷଟା ପଡ଼ିଯିବ। ସେଥିପାଇଁ କ୍ରେନ୍ ହୁକ୍ସ ଯୋଗୁଁ ଆମ ଯେଉଁ ଚେନ୍ କ୍ରେନ୍ ଯେଉଁ ଗୁଳି ନଥାରି ଚେନ୍ରେ ଚାଲୁଛି, ସେଗୁଡ଼ିକ ନଟ୍ ବୋଲ୍ଟ ରେଲୱେ କାପଲିଂ, ଗୋଟେ ଗୋଟେ ବଗି ଆଉ ଗୋଟେ ବଗି ଯେଉଁ ଟଚ୍ ହେଇଥାଉଛି ହୁକ୍ସଟା, ଏଗୁଡ଼ିକ ସବୁ ରଟ୍ ଆଇରନ୍ ତିଆରି ହେଉଛି। ଆଉ ରଟ୍ ଆଇରନ୍ କେବେ ମଧ୍ୟ ନୋ ଇଫେକ୍ଟ ଅଫ୍ ସାଲ୍ଟ ୱାଟର୍, ଲୁଣି ପାଣି ବାଜିଲେ ମଧ୍ୟ ସେ କିଛି ଇଫେକ୍ଟ ହେବ ନାହିଁ। ସେଥିପାଇଁ ଆଜିକାଲି ମେରାଇନ୍ ୱାର୍କ ଜାହାଜ ତିଆରି କରିବା ପାଇଁ ମଧ୍ୟ ରଟ୍ ଆଇରନ୍କୁ ବ୍ୟବହାର କରାଯାଉଛି, କାହିଁକି ଲୁଣି ପାଣି ବାଜିଲେ ମଧ୍ୟ ସେ କିଛି ଇଫେକ୍ଟ ହେବନି। ବିଲ୍ ନଟ୍ ରିଟେନ୍ ଦ ମ୍ୟାଗ୍ନେଟିଜମ୍, ଇଏ ଚୁମ୍ବକୀୟ ଗୁଣ ମଧ୍ୟ ରହୁଛି, ବେଳେବେଳେ ଟେମ୍ପରାରୀ ମ୍ୟାଗ୍ନେଟ୍ କୋର୍ ଡାଇମନମସ୍ ମଧ୍ୟ ହୋଇପାରୁଛି। କରେଜେନ୍ ଯେ କଳଙ୍କି ନ ନାହିଁ, କଳଙ୍କି ଲାଗିବନି। ସେଥିପାଇଁ ଆଜିକାଲି ଆଗ୍ରିକଲଚର୍ ଇକ୍ୱିପମେଣ୍ଟ, ଆମର ଯେଉଁ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଟ୍ରାକ୍ଟର ଆଉ ପାୱାର୍ ଟିଲର୍ ଏସବୁ ଗୁଡ଼ିକର ଯେଉଁ ବିଭିନ୍ନ ପ୍ରକାର ପାର୍ଟ ଗୁଡ଼ିକ ରଟ୍ ଆଇରନ୍ ମଧ୍ୟ ସୃଷ୍ଟି ହେଉଛି, ହେଲା। ଆଉ ଆକୁ ଫର୍ଜିଂ କଲ ହେଉଛି, ହିଟ୍ କରି ଆକୁ ବିଭିନ୍ନ ସେପ୍ କରିପାରିବା। ସେଥିପାଇଁ ଆଜିକାଲି ପାଇପ୍ ଆଉ ଫ୍ଲାଙ୍କସ୍ ଇତ୍ୟାଦିରେ ୟୁଜ୍ ହେଉଛି, ବିଭିନ୍ନ ପ୍ରକାର ପାଇପ୍ ଯେଉଁ ଗଟର ପାଇପ୍ ଏସବୁ ହେଉଛି, ଏଗୁଡ଼ିକୁ ବ୍ୟବହାର କରାଯାଉଛି, ବୁଝିପାରୁଛ ନା ନାଇଁ। ତ ଆମେ ଆଜି ପଢ଼ିଲେ ରଟ୍ ଆଇରନ୍ କ'ଣ ଅଛି, ରଟ୍ ଆଇରନ୍ ଅଛି ଇଟ୍ ଇଜ୍ ଦ ପ୍ୟୁରିଷ୍ଟ ଆଇରନ୍, ସବୁଠାରୁ ଉତ୍ତମ ଲୁହା ହେଉଛି ରଟ୍ ଆଇରନ୍, ହେଲା, ବୁଝିପାରୁଛ ନା ନାଇଁ। ରଟ୍ ଆଇରନ୍ଟା କେମିତି ସୃଷ୍ଟି ହେଉଛି ନା, ଖାଲି ଗୋଟେ ଜିନିଷ ମନେ ରଖ, ମଲ୍ଟନ୍ ପିଗ୍ ଆଇରନ୍, ହେଲା, କୋମଳ ଲୁହା ତରଳ ପିଗ୍ ଆଇରନ୍ ନିଆଯିବ, ସେଗୁଡ଼ିକୁ ନିଆହେବ ରେଭରେ ବ୍ୟାଟେରୀ ଫର୍ନେସ୍ ହେଉ କିମ୍ବା ଓପେନ୍ ହାର୍ଟ ଫର୍ନେସ୍, ଯେକୌଣସି ଫର୍ନେସ୍ରେ ହେଉ କିମ୍ବା ପୋଡ଼ିଲିଂ ପ୍ରୋସେସ୍ ଫର୍ନେସ୍ରେ ହେଉ, ସେ ଫର୍ନେସ୍ ନେଇ ପକାଇ ତାକୁ ରିହିଟିଂ କରା। ହିଟିଂ କଲା ପରେ ତା ନିଜ ସିଲିକନ୍ ଅଂଶ, ମାଙ୍ଗାନିଜ୍ ଅଂଶ, ଏ ଅଂଶ ଗୁଡ଼ିକ ରିମୁଭ୍ କରାହେଲା ପରେ କିଛି ଷ୍ଟିଲ୍ କ୍ରାପ୍ ମିଶାହେବ। ମିଶିଲା ପରେ ହିଟିଂ କଲା ପରେ ସେ ଯେଉଁ ଧର୍ମରେ ପରିଣତ ହେବ ସେଇଟା ହେଉଛି ଆମର ରଟ୍ ଆଇରନ୍ ବୋଲି କୁହାଯାଏ। ଇଟ୍ ଇଜ୍ 99% ଆଇରନ୍ ରହିବ। ଇଏ ବିଭିନ୍ନ ପ୍ରକାର ଆଗ୍ରିକଲଚର୍ ୱାର୍କ, ଚେନ୍ କ୍ରାଙ୍କ କିମ୍ବା ଆମର କ୍ରେନ୍ର ଲିଙ୍କସ୍ ଏସବୁ ଗୁଡ଼ିକ ପାଇଁ ରଟ୍ ଆଇରନ୍ ବ୍ୟବହାର ହେଉଛି, ବୁଝିପାରୁଛ ନା। ତ ରଟ୍ ଆଇରନ୍ ଦୁଇଟା ଫର୍ନେସ୍ ରହୁଛି, ଗୋଟେ ହେଉଛି ପୋଡ଼ିଲିଂ ପ୍ରୋସେସ୍ ଆଉ ଗୋଟେ ବେୟର୍ସ ପ୍ରୋସେସ୍। ପୋଡ଼ିଲିଂ ପ୍ରୋସେସ୍ ବୋଲେ ତାକୁ ହିଟିଂ କରି ଗୋଟେ ଅଛି, ବେୟର୍ସ ପ୍ରୋସେସ୍ ବୋଲେ ଆଷ୍ଟ୍ରମ୍ ବେୟର୍ସ ପରେ ଗୋଟେ ଯେକୌଣସି ଓପେନ୍ ହାର୍ଟ ଫର୍ନେସ୍ ନେଇ ସେଠାରେ ମଧ୍ୟ
ତାକୁ ହିଟିଂ କରି କରାହେଉଛି, ବୁଝିପାରୁଛନ୍ତି ନା? ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଚାପ୍ଟର୍ ଉପରେ ଆଲୋଚନା କରିବା। ଆଜି ଥିଲା ରଟ୍ ଆଇରନ୍।